ଗଞ୍ଜାମ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଛତ୍ରପୁର, 24/2/2024 ତାରିଖ ଛତ୍ରପୁର ଷ୍ଟାଡିୟମଠାରେ ଗଞ୍ଜାମ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିତରଣ ଉତ୍ସବରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଅମିତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ସମ୍ମାନିତ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରାଜେଶ କୁମାର ପ୍ରଧାନ ଏବଂ ଡିଆଇଇଟିର ଅଧ୍ୟକ୍ଷ ଡାକ୍ତର ସନ୍ତୋଷ କୁମାର ପରିଡ଼ା ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଆସିକା ସାଂସଦ ପ୍ରମିଳା ବିଷୋୟୀ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ବହୁତ ଯୋଜନା କରିଛନ୍ତି, ଯାହା ଦେଶ ଗଠନରେ ସାହାଯ୍ୟ କରିପାରିବ। ପ୍ରାରମ୍ଭରେ ଜିଲ୍ଲା ଶିକ୍ଷା ଅଧିକାରୀ ଅମିତା ପଟ୍ଟନାୟକ ପ୍ରାରମ୍ଭିକ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଡିଆଇଇଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ ଜିଲ୍ଲାରେ ବିଭିନ୍ନ ବର୍ଷ ଜିଲ୍ଲାସ୍ତରୀୟ ଛାତ୍ର ପୁରସ୍କାର 217, ବ୍ଲକ ସ୍ତରୀୟ ଛାତ୍ର ପୁରସ୍କାର 2250, ଲିଡରସିପ୍ ପୁରସ୍କାର 1129, ମାଧ୍ୟମିକ ସ୍କୁଲ ପୁରସ୍କାର 69, ପ୍ରାଥମିକ ସ୍କୁଲ ପୁରସ୍କାର 62, ଗ୍ରାମ ପଞ୍ଚାୟତ ପୁରସ୍କାର 16, ଆଲୁମିନି କମିଟି ପୁରସ୍କାର 21, ଏସ୍ଏମ୍ସି ପୁରସ୍କାର 23, ପ୍ରାଥମିକ ଶିକ୍ଷକ ପୁରସ୍କାର 23, ଏଭଳି ମୋଟ 3833ଟି ପୁରସ୍କାର ମାନ୍ୟବର ଅତିଥିମାନଙ୍କ ଦ୍ୱାରା ସମସ୍ତଙ୍କୁ ମାନପତ୍ର ଏବଂ ମୋମେଣ୍ଟୋ ପ୍ରଦାନ କରାଯାଇଥିଲା। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସମସ୍ତ ବ୍ଲକର ବିଓ ଓ ସମସ୍ତ ପୁରସ୍କାର ପ୍ରାପ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ 4000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଏପିଡି ମନୋଜ କୁମାର ବେହେରା, ଏସ୍ସି ଏସ୍ଟି ସଂଯୋଜକ ଡକ୍ଟର ସରୋଜ ମୋହନ ପାଳ, ଗଞ୍ଜାମ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ରାମଚନ୍ଦ୍ର ମହାରଣା, ଖଣ୍ଡଦେଉଳି ହାଇସ୍କୁଲ ପ୍ରଧାନ ଶିକ୍ଷକ ଡକ୍ଟର ଶଙ୍କର ନାରାୟଣ ବେଦ, ମେଡିକାଲ କ୍ୟାମ୍ପସ ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ପ୍ରଭାତୀ ମହାପାତ୍ର, ସିଟି ହାଇସ୍କୁଲ ପ୍ରଧାନ ଶିକ୍ଷକ ପଦ୍ମଭୂଷଣ ମାଝୀ, ଭିବିଗିରି ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚାନ୍ଦିନୀ ପଣ୍ଡା, ପୁରୁଣାପାଟଣା ପ୍ରଧାନ ଶିକ୍ଷକ ଗୋକୁଳକୃଷ୍ଣ ପଣ୍ଡା, ଅନସ୍କ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ପାଣିଗ୍ରାହୀ, କେଲୁଆପଲ୍ଲୀ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ପାତ୍ର, ଏଲ୍ପି ଭାଗୀରଥୀ ସ୍ୱାଇଁ ଏବଂ କେ ଶରଣ କୁମାର ପ୍ରମୁଖ ପରିଚାଳନା କରିଥିଲେ। ମ୍ୟାଡ଼ାମ୍, ଆପଣ ପରିଚୟଟା ଟିକେ କହିଲେ। ମୋ ନାଁ ହେଉଛି ନମିତା କୁମାରୀ ପଟ୍ଟନାୟକ, ଗଣେଶ ବିଦ୍ୟାପୀଠ, ଗଣ୍ଡଳା, ହିଞ୍ଜିଳି ବ୍ଲକ। ଆଜି ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଛତ୍ରପୁର ଡିଭିଜନରେ ହେଇଛି। ଆପଣ କ'ଣ ପୁରସ୍କାର ପାଇଲେ? ମୁଁ ସରକାରଙ୍କ ତରଫରୁ ଟିଚର ଆୱାର୍ଡ଼ ପାଇଛି। ଆମ ବ୍ଲକ ଲେଭେଲ ତରଫରୁ ଟିଚର ଆୱାର୍ଡ଼ ପାଇଛି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାମହରି ସାହୁ ଏବଂ ବିଓ ସାର୍ ଗିରିଧରୀ ସାର୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ମୋତେ ଏଥିପାଇଁ ସିଲେକ୍ଟ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାର ଶ୍ରେୟ ଆପଣ କାହାକୁ ଦେବେ? ମୋର ସେ ମୋର ସ୍କୁଲର ପ୍ରଧାନ ଶିକ୍ଷକ, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଛାତ୍ରଛାତ୍ରୀମାନେ ଏବଂ ସର୍ବୋପରି ଭଗବାନଙ୍କୁ ଶ୍ରେୟ ଦେବି। ଓକେ, ଧନ୍ୟବାଦ ସାର୍। ଆପଣ ପରିଚୟଟା କହିଲେ ଟିକେ। ରାମହରି ସାହୁ, ପ୍ରଧାନ ଶିକ୍ଷକ, ସରକାରୀ ଗଣେଶ ବିଦ୍ୟାପୀଠ, ଗଣ୍ଡଳା, ହିଞ୍ଜିଳିକାଟ ବ୍ଲକ। ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଛତ୍ରପୁର ଡିଭିଜନରେ ହେଇଛି, କ'ଣ ଆ ଉପରେ କହିବେ ଆପଣ? ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ପୁରସ୍କାର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାଦ୍ୱାରା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କର ଯେଉଁ ପାଠ ପଢ଼ିବା ଆଉ ପଢ଼େଇବା ଉପରେ ଗୋଟେ ଉଦ୍ଦୀପନା ସୃଷ୍ଟି କରିବା ଏହାର ହେଲା ମୁଖ୍ୟ ଲକ୍ଷ୍ୟ। ତେଣୁ ଆମର ଗଞ୍ଜାମ ଜିଲ୍ଲାର କୃତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଛାତ୍ରଛାତ୍ରୀମାନେ ଏ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଗତ 31 ତାରିଖରେ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ୍ ମଧ୍ୟ ଥିଲା। ସେଥିରେ ମଧ୍ୟ ଷ୍ଟେଟ୍ ଲେଭେଲ୍ ଓ ଡିଷ୍ଟ୍ରିକ୍ଟ ଲେଭେଲ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କ ପରିଚୟଟା ଟିକେ କହିଲେ। ମୋର ନାମ ଏଲ୍ ଗୌରୀ ଆଚାରୀ। ମୁଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ କଞ୍ଚୁଡ଼ୁର ଶିକ୍ଷୟିତ୍ରୀ। ମୁଁ 2022-23ରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆମର ସ୍କୁଲ ବର୍ତ୍ତମାନ ସେକେଣ୍ଡ ଆୱାର୍ଡ଼ ପାଇବାକୁ ଯାଇଛି। ସେକେଣ୍ଡ ଆୱାର୍ଡ଼ ପାଇଥିବା ଯୋଗୁଁ ଆମେ ବହୁତ ଧନ୍ୟ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଓ ଆମର ପ୍ରିୟ ବିଧାୟକ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତା ସଙ୍ଗେ ସଙ୍ଗେ ଆମ ସ୍କୁଲର ମୋ ସଙ୍ଗେ କାର୍ଯ୍ୟକାର କର୍ମକର୍ତ୍ତାମାନଙ୍କ ସଙ୍ଗେ ସମସ୍ତଙ୍କର ଟିମ୍ ୱାର୍କ ଯୋଗୁଁ ଆମେ ଏସବୁ ପ୍ରାଇଜ୍ ପାଇଥିବା ଯୋଗୁଁ ଆମେ ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ଧନ୍ୟବାଦ। ଆଜି ଆପଣଙ୍କର କଞ୍ଚୁଡ଼ ସ୍କୁଲ ପୁରସ୍କୃତ ପାଇଲେ, ସେ ତାର ଶ୍ରେୟ ଆପଣ କାହାକୁ ଦେବେ? ଆର ଶ୍ରେୟ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଉଛୁ, କାହିଁକି ତାଙ୍କର ଏଇ ଅଭିନବ ପ୍ରୟାସ ଯୋଗୁଁ ଆମର ସ୍କୁଲ ବର୍ତ୍ତମାନ ଆୱାର୍ଡ଼ ପାଇବାକୁ ଗଞ୍ଜାମ ଛତ୍ରପୁରରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।